ଜୟ ଜଗନ୍ନାଥ। ଆଜି ମୋର ଓଡ଼ିଆ ବ୍ଲଗ୍ ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ। ମୁଁ ଏହା ମାର୍ଗଶିର ମାସ ପ୍ରାରମ୍ଭରୁ ଚେଷ୍ଟା କରିଥିଲି ମଧ୍ୟ ଆପଣମାନଙ୍କ ସହିତ ଏ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବା ଅବଗତ କରିବା ପାଇଁ, କିନ୍ତୁ କାର୍ଯ୍ୟବଳି ଏତେ, ଦୈନନ୍ଦିନର କାର୍ଯ୍ୟବଳି ଏତେ ବ୍ୟସ୍ତ ମଧ୍ୟରେ ମୁଁ ଆପଣମାନଙ୍କ ସହ ସେୟାର କରିପାରିନି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଏଇ ମାର୍ଗଶିର ମାସ ପାଇଁ ମୁଁ ବି ମଧ୍ୟ ଏତେ ବ୍ୟସ୍ତ ଆଉ ପ୍ରତ୍ୟେକ ଦିନ କାର୍ଯ୍ୟବଳି ଭିତରେ ମୁଁ ସମୟ ମୋର ଅତିବାହିତ ହେଇଯାଇଛି। କିନ୍ତୁ ତଥାପି ଆଜି ମୁଁ ଚେଷ୍ଟା କରିଛି, ଆପଣମାନଙ୍କ ସହିତ ସେୟାର ନ କରି ରହି ହେଉନି। କିନ୍ତୁ ଦେଖନ୍ତୁ, ଆମର ଏଇ ମାର୍ଗଶିର ମାସ ଆମେ ଓଷା କେମିତି କରିବା। ଯେଉଁମାନେ ଗ୍ରାମାଞ୍ଚଳରେ, ମାନେ ଯେଉଁମାନେ ଓଷା ତ ଗୋଟେ ପାଳି ତ ପ୍ରାୟତଃ କରନ୍ତି, କିନ୍ତୁ ମାନେ ଯେଉଁମାନେ ଚାହାନ୍ତି କି ମୁଁ ଆଉ ଚାରି ପାଳି କରିବି, ମାନେ କେମିତି କରିବି, ଅନେକ ପ୍ରଶ୍ନ ଆସେ ମନରେ। ଆଉ ଯଦି ମୁଁ ପ୍ରଥମ ଆଦ୍ୟ ପ୍ରାନ୍ତ ବା ଏଇ ଯେଉଁ ଆରମ୍ଭ ପାଳିରେ ମୁଁ କେତେ ସେରରେ କେତେଟା ବେଣ୍ଟି ଦେବି, ସର୍ବପ୍ରଥମେ ମନରେ ପ୍ରଶ୍ନ ଆସେ, ମୁଁ କେତେଟା ବେଣ୍ଟି କରିବି। ଯେଉଁମାନେ ଗୋଟେ ପାଳି କରୁଛନ୍ତି, ଠିକ୍ ଅଛି। ଯେଉଁମାନେ ନୂଆ କରିବାକୁ ଚାହୁଁଛନ୍ତି ବା କିମ୍ବା କରୁଛନ୍ତି, ଅନେକ ମାନେ ପ୍ରଶ୍ନରେ ଗ୍ରାମାଞ୍ଚଳରେ ଆମେ ଧନ୍ଦି ହେଇଯାଉ। କିନ୍ତୁ ମୁଁ ଯେତିକି ମୋ ଦୈନନ୍ଦିନ ଜୀବନ ମୁଁ ପାଳନ କରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମର ସର୍ବପ୍ରଥମେ ଆମେ ବେଣ୍ଟି କରିବା। ଏଇ ସାଧାରଣତଃ ଗ୍ରାମାଞ୍ଚଳରେ ମାନେ ଧାନଟା ପାଚି ନଥାଏ। ଆମର ଧାନଟା ପାଚିବା ପ୍ରାୟତଃ ପୂର୍ଣ୍ଣମୀ ପକ୍ଷରେ, ପାଖାପାଖି ଆଂଶିକ ପୂର୍ଣ୍ଣମୀରେ ସାଧାରଣତଃ ଗୋଟେ ପାଳି କରିଥାନ୍ତି। କିନ୍ତୁ ଯେଉଁମାନେ ପାଞ୍ଚ ପାଳି ଯେଉଁ କୁହନ୍ତି, ପାଞ୍ଚ ପାଳି ଆଜ୍ଞା ନୁହେଁ, ଚାରି ପାଳି। ଯେହେତୁ ଏ ମାସର ପ୍ରଥମ ପାଳି ଆମେ କେମିତି କରିବା ଆଉ ମୁଖ୍ୟ ପାଳି କେମିତି କରିବା, ଆଉ ମୁଖ୍ୟ ପାଳି ସପୋଜ୍ ଆମେ କରିସାରିଲା ପରେ ଆଉ ଥରେ ତାକୁ କେମିତି ବସେଇବା ସେରରେ, କିମ୍ବା ଯଦି ଆମର ଗ୍ରାମାଞ୍ଚଳରେ ଯେମିତି ସାଧାରଣତଃ ଗ୍ରାମାଞ୍ଚଳରେ ଥାଏ କି ଆମର ଆସ୍ଥାନ ପାଳି, ଆମର ବିସର୍ଜନ ପାଳି ବା ଆବାହନ ବିସର୍ଜନ ପାଳି, ଦୁଇଟି ପାଳି କରିଥାନ୍ତି। ଯେମିତି ମାର୍ଗଶିର ମାସରେ ଆବାହନ ପାଳି, ଆମର ଶ୍ରୀଗୁଣ୍ଡିଚା ସମୟରେ ଆମର ବିସର୍ଜନ ପାଳି କରିଥାନ୍ତି। କିନ୍ତୁ ଏଇ ଯେଉଁ ଚାରି ପାଳି ମାର୍ଗଶିର ମାସ ଆମେ କେମିତି ପାଳିବା, ଆଉ ସର୍ବପ୍ରଥମ ଆମର ଧାନ ପାଚି ନଥାଏ, ଆମେ କେମିତି ତାକୁ ଚୁନା କରିବା, କେମିତି ତାକୁ ବେଣ୍ଟି କରିବା, କେତେ ପରିମାଣରେ କେତୁଟା ବେଣ୍ଟି କରିବା, ଏମିତି ଅନେକ ଅନେକ ପ୍ରଶ୍ନରେ ମାନେ ସାଧାରଣତଃ ଯେଉଁମାନେ ଓଷା କରିବାକୁ ଚାହାନ୍ତି ଧନ୍ଦି ହେଇଯାନ୍ତି। କିନ୍ତୁ ଦେଖନ୍ତୁ, କିଛି ଆ ଦେହରେ କିଛି ଅସୁବିଧା ନାହିଁ, ଆପଣମାନେ ଆରାମସରେ କରିପାରିବେ। ଦେଖନ୍ତୁ, ଆମେ ସର୍ବପ୍ରଥମେ ଅନେକ ପ୍ରଶ୍ନ ଅଛି, ଏ ସୀମିତ ସମୟରେ ତ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିପାରିବି ନାହିଁ। କିନ୍ତୁ ମୁଁ ଯେତିକି ସମୟ ଭିତରେ କହିବାକୁ ଚେଷ୍ଟା କରୁଛି, ଆଉ ଆପଣ ଯଦି ମୋତେ କମେଣ୍ଟସ୍ କରିବେ, ମୁଁ ନେକ୍ସଟ ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ ଅବଗତ କରାଇବି। ଦେଖନ୍ତୁ, ଆମେ ସର୍ବପ୍ରଥମେ ଆମେ ବେଣ୍ଟି କେମିତି କରିବା, ଆଉ ସେର ବସେଇବା କି ନାହିଁ, ଆଉ ଯଦି ସେର ବସେଇବା, ପୁଣି ଆମେ ଚାରି ପାଳି ତ ବସେଇ ପାରିବା ନାହିଁ କି, ଆମେ କେମିତି ପୁଣି ତାକୁ ବସେଇ ରଖିବା କି ବା ତାକୁ କେମିତି କଳସ ଖାଲି ବସେଇବା, ଏମିତି ଅନେକ ପ୍ରଶ୍ନ ଆସିଯାଏ ଯେଉଁମାନେ ଓଷା କରିବାକୁ ଚାହାନ୍ତି। ତେଣୁ ଏମିତି କିଛି ବି କନଫ୍ୟୁଜ୍ ମନରେ ଆଣନ୍ତୁ ନାହିଁ। ସେଥିପାଇଁ ବହୁତ ସବୁ ସହଜ ଉପାୟ ଅଛି। ଆପଣମାନେ ଯଦି ମୋ ସହିତ କମେଣ୍ଟସ୍ କରି ନିର୍ଦ୍ଦିଷ୍ଟ ଭାବରେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, କିଛି ଆରାମସେ କରିବୁ। ଆଉ ଓଷା ହେଉଛି ଆମର ଲକ୍ଷ୍ମୀଙ୍କର ଭକ୍ତି ଶ୍ରଦ୍ଧାର ଜିନିଷ। ଆମେ ଶ୍ରଦ୍ଧା ଭକ୍ତିରେ ପୂଜା କଲେ ନିଶ୍ଚିନ୍ତ ମା ଲକ୍ଷ୍ମୀ ଆମ ମନସ୍କାମନା ପୂର୍ଣ୍ଣ କରନ୍ତି। ଆମର ଦୃଢ଼ ବିଶ୍ୱାସ, କେବଳ ବିଶ୍ୱାସ ନୁହେଁ, ଦୃଢ଼ ବିଶ୍ୱାସ। ଧନ୍ୟବାଦ।